ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପାରିବାରିକ ଜୀବନ ବିଷୟରେ। ତାଙ୍କର ଜନ୍ମ କେବେ ହୋଇଥିଲା ଏବଂ ତାଙ୍କର ପରିବାର କିଏ କିଏ ଅଛନ୍ତି, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମର ପ୍ରଧାନମନ୍ତ୍ରୀଙ୍କର ଫୁଲ୍ ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି 17 ସେପ୍ଟେମ୍ବର 1950ରେ ଜନ୍ମଗ୍ରହଣ କରିଥିଲେ। ମୋଦି ଆମ ଦେଶ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବେ 2014 ମସିହାଠାରୁ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ ଆଗରୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଗୁଜୁରାଟର। ସେ 2001ରୁ 2014 ମସିହା ଯାଏଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ମୋଦି ଜଣେ ଉଚ୍ଚଶିକ୍ଷିତ। ସେ ଦିଲ୍ଲୀ ୟୁନିଭର୍ସିଟିରୁ ବି.ଏ କରିଥିଲା ବେଳେ ଗୁଜୁରାଟ ୟୁନିଭର୍ସିଟିରୁ ଏମ୍.ଏ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଆମ ଦେଶ ଭାରତ ସାରା ବିଶ୍ୱରେ ତା'ର ଦବଦବା ଦେଖାଇଛି ଏବଂ ମୋଦି ସର୍ବଦା ଇତିହାସରେ ଜଣେ ଭଲ ପ୍ରଧାନମନ୍ତ୍ରୀ ଭାବରେ ମନେ ରହିବେ। ମୋଦିଙ୍କର ବାପାଙ୍କ ନାଁ ହେଉଛି ଦାମୋଦର ଦାସ ମୁଲଚାନ୍ଦ ମୋଦି ଏବଂ ତାଙ୍କର ମାଆଙ୍କର ନାଁ ହେଉଛି ହୀରାବେନ ମୋଦି। ଆପଣ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଆଙ୍କର ଭିଡ଼ିଓ ଇଣ୍ଟରନେଟ୍ ଏବଂ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। 2022ରେ ତାଙ୍କ ମାଆଙ୍କର ଦେହାନ୍ତ ଘଟିଛି। ମୋଦି ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ଯଶୋଦାବେନ ମୋଦି। ବିବାହ କିନ୍ତୁ ବହୁ ଦିନ ଯାଏଁ ତିଷ୍ଠି ପାରିନଥିଲା। ପରବର୍ତ୍ତୀ ସମୟରେ ଯଶୋଦାବେନ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଥିଲେ। ମୋଦିଙ୍କର ପାଞ୍ଚ ଜଣ ଭାଇ ଭଉଣୀ ଅଛନ୍ତି। ତ ତାଙ୍କର ବଡ଼ ଭାଇଙ୍କ ନାମ ହେଉଛି ସୋମା ମୋଦି, ତାଙ୍କର ଆଉ ଜଣେ ଭାଇଙ୍କ ନାମ ହେଉଛି ପ୍ରହ୍ଲାଦ ଭାଇ ମୋଦି ଏବଂ ତାଙ୍କର ଭଉଣୀଙ୍କ ନାମ ହେଉଛି ବାସନ୍ତୀ ବେନ ମୋଦି ଏବଂ ତାଙ୍କର ଅନ୍ୟ ଦୁଇ ଭାଇଙ୍କର ନାମ ହେଉଛି ଅମୃତ ମୋଦି ଏବଂ ପଙ୍କଜ ମୋଦି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।